ବିଏସ୍ ନେତ୍ରୀ କେ କବିତାଙ୍କୁ ମିଳିଲାନି ଜାମିନ। ତାଙ୍କର ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ। ଦିଲ୍ଲୀ ମଦ ନୀତି ମାମଲାରେ କବିତାଙ୍କୁ ଗିରଫ କରିଛି ଇଡି, କିନ୍ତୁ ତାଙ୍କ ପୁଅର ପରୀକ୍ଷା ଥିବା ଦର୍ଶାଇ ସେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ଅନ୍ତରୀଣ ଜାମିନ ଆବେଦନ କରିଥିଲେ, ଏହାକୁ କୋର୍ଟ ଖାରଜ କରିଦେଇଛନ୍ତି। ଦିଲ୍ଲୀ ମଦ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ବିଆର୍ଏସ୍ର କେ କବିତାଙ୍କୁ ଇଡି ଗିରଫ କରିଛି। ତେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦିଲ୍ଲୀରୁ ମନୋଜ ମହାନ୍ତି ଯୋଡ଼ି ହୋଇଛନ୍ତି। ମନୋଜ, କିଏ କବିତାଙ୍କୁ ଆଶ୍ୱସ୍ତି ମିଳିପାରିନି, ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି। ନିଶ୍ଚିତ ଭାବେ କମଳାକାନ୍ତ, ବର୍ତ୍ତମାନ ସମୟରେ ବିଆର୍ଏସ୍ ନେତ୍ରୀ କିଏ କବିତାଙ୍କୁ ଏକ ବଡ଼ ଝଟକା ଲାଗିଛି, କାରଣ ଯେତେବେଳେ କି ଦିଲ୍ଲୀର ଜାମିନ କୁ ଖାରଜ କରିଛନ୍ତି, ନିଜ ପୁଅର ପରୀକ୍ଷା ଅଛି ସେଥିପାଇଁ ସେ ଏଇ କାରଣ ଦର୍ଶାଇ ସେ ଜାମିନ ଆବେଦନ କରିଥିଲେ ଏବଂ କୋର୍ଟ ତାଙ୍କ ଜାମିନକୁ ଖାରଜ କରିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କ ଜାମିନ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଖାରଜ କରିଥିଲେ ଏବଂ ବାରମ୍ବାର ତାଙ୍କ ଜାମିନ ମଧ୍ୟ ଖାରଜ ହେଉଛି। ମାର୍ଚ୍ଚ 15 ଯେତେବେଳେ ହାଇଦ୍ରାବାଦରୁ ତାଙ୍କୁ ଇଡି ଗିରଫ କରିଥିଲା ଏବଂ ଏଇ ମଦ ନୀତି ଦୁର୍ନୀତିରେ ତାଙ୍କର କଣ ଲିଙ୍କ ରହିଛି ତାକୁ ଖୋଳତାଡ କରୁଛି ଇଡି, ଯେହେତୁ ସାଉଥରୁ ପାଖାପାଖି 100 କୋଟି ଟଙ୍କା ଆପ୍କୁ ଆସିଛି, କେଜରିୱାଲଙ୍କ ପାଖକୁ ଆସିଥିବାର ଇଡି କୋର୍ଟରେ ଉପସ୍ଥାପନ କରିଛି। ତେଣୁ ଏତେ ବଡ ଆମାଉଣ୍ଟ ଯେହେତୁ ଆସିଛି ତାଙ୍କ ଭାୟା ଦେଇ ଆସିଛି, କାରଣ ସେଥିପାଇଁ ଇଡି ପାଖରେ ହୁଏତ ମହଜୁଦ ପ୍ରମାଣ ଅଛି, ସେଥିପାଇଁ ସେ କୋର୍ଟରେ ଉପସ୍ଥାପନ କରୁଛନ୍ତି। ଏବଂ ଯେହେତୁ ପୂର୍ବରୁ କେଜରିୱାଲ ଆରେଷ୍ଟ ହେଇଛନ୍ତି ମଦ ନୀତି ଦୁର୍ନୀତି ମାମଲାରେ, ତେଣୁ ତାଙ୍କର କେଜରିୱାଲ ଆଉ କେ କବିତାଙ୍କ ଭିତରେ ଲିଙ୍କ କଣ ରହିଛି ତାଙ୍କୁ ବର୍ତ୍ତମାନ ସମୟରେ ଇଡି ଖୋଳତାଡ କରୁଛି, କାରଣ ଏଥିପାଇଁ ବାରମ୍ବାର ଯେତେବେଳେ ଜାମିନ ରିଜେକ୍ଟ ହେଉଛି ସେଥିପାଇଁ କେ କବିତାଙ୍କ ସମସ୍ୟା ବଢିବା ସହିତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟ ସମସ୍ୟା ବଢୁଛି, କାରଣ କେ କବିତାଙ୍କ ପରେ ହୁଏତ ଆଉ କାହାର ଲିଙ୍କ ଥାଇପାରେ ସେ ଦୃଷ୍ଟିରୁ ଇଡି ବର୍ତ୍ତମାନ ବାରମ୍ବାର ଖୋଳତାଡ କରୁଛି ଏବଂ ବର୍ତ୍ତମାନ ମଧ୍ୟ କେ କବିତା ନାୟକ ହେପାଜତରେ ଅଛନ୍ତି, ଆଗକୁ କଣ ରହୁଛି ସେ ନେଇ ବର୍ତ୍ତମାନ ସମୟରେ ଇଡି ଖୋଳତାଡ କରୁଛି। ହୁଏତ ଇଡି କେ କବିତାଙ୍କୁ ସରକାରୀ ସାକ୍ଷ୍ୟ ଭାବେ କୋର୍ଟରେ ଉପସ୍ଥାପନ କରିପାରେ ଆଗକୁ, କାରଣ ଯେହେତୁ କେଜରିୱାଲ ମାର୍ଚ୍ଚ 21 ଗିରଫ ହେଇଛନ୍ତି ଏବଂ ବାରମ୍ବାର ଜାମିନ ଆବେଦନ କରୁଛନ୍ତି, ତାଙ୍କ ଜାମିନ ଖାରଜ ହେଉଛି, ତେଣୁ ନିଶ୍ଚିତ ଭାବେ ଇଡିର ଗୋଟେ ବଳିଷ୍ଠ ପ୍ରମାଣ ରହିଛି ମଦ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କ ବିପକ୍ଷରେ। ଏବଂ ଯେଉଁ 100 କୋଟି ଟଙ୍କାର ସାଉଥରୁ ଆସିଛି ଆପ୍କୁ ଏବଂ ତାର କଣ ଲିଙ୍କ ରହିଛି ତାହାକୁ ଖୋଳତାଡ କରିବା ପାଇଁ ଇଡି ବର୍ତ୍ତମାନ ସମୟରେ ଖୋଳତାଡ ଚଲେଇଛନ୍ତି, ତେଣୁ ଏହାର ଯୋଉ ବଡ଼ ଲିଙ୍କ କୁହାଯାଉଛି ଯେ କେ କବିତା ବିଆର୍ଏସ୍ ଲେଡି କେ କବିତା ନା ତାଙ୍କ ସହ ଆଉ କିଏ ଅଛନ୍ତି ତାର ବର୍ତ୍ତମାନ ଇଡି ଖୋଳତାଡ କରୁଛନ୍ତି। ଆଶା କରାଯାଉଛି ଯେ ଇଡି ନିଶ୍ଚିନ୍ତ ଭାବେ, କାରଣ ପୂର୍ବରୁ ଯେହେତୁ ତାଙ୍କ ଜାମିନ ଆବେଦନ ଖାରଜ ହେଇଛି, ତେଣୁ ନିଶ୍ଚିନ୍ତ ଭାବେ ଇଡି କିଛି ନା କିଛି ପ୍ରୁଫ ଅଛି ଏବଂ ତାକୁ କୋର୍ଟରେ ଉପସ୍ଥାପନ କରିବ ଆଗାମୀ ସମୟରେ। କୋର୍ଟରେ ଉପସ୍ଥାପନ ଯଦି କେ କବିତାଙ୍କ ମାଧ୍ୟମରେ ସାକ୍ଷୀ ମାଧ୍ୟମରେ କୋର୍ଟରେ ଉପସ୍ଥାପନ କରାଯାଉଛି, ତାହେଲେ ନିଶ୍ଚିନ୍ତ ଭାବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡୁଆ ପଡିବ। ତେଣୁ ଆମେ ନିଶ୍ଚିନ୍ତ ଭାବେ ଅପେକ୍ଷା କରିବା ସେ ସମୟରେ ଯେ ଇଡିର ଆଗାମୀ ଭୂମିକା କଣ ରହିବ। କମଳାକାନ୍ତ, ନିହାତି ବହୁତ ଧନ୍ୟବାଦ। ମନୋଜ ମହାନ୍ତି ରହିଥିଲେ ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ କେ କବିତାଙ୍କ ଜାମିନ ଆବେଦନ ଖାରଜ ନେଇ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।